ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ତ ଆଜି ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ମୟୂରଭଞ୍ଜ, ମାନେ ବାପଘର। ଯୋଉଠି ବାପଘର ସେଇଠି ମାମୁଁ ଘର। ତ ମାମୁଁଙ୍କ ଝିଅ ବାହାଘର, ସେଥିପାଇଁ ଆମେ ସବୁ ରେଡ଼ି ହେଇକି ପହଞ୍ଚିଗଲୁ। ଆଉ ଏଇଟା ହେଲା ଆମ ଗାଁ ମଙ୍ଗଳା ମନ୍ଦିର ପାର ହେଇକି ଗଲୁ, ଡାଇରେକ୍ଟ ଯାଇକି ପହଞ୍ଚିଗଲୁ ବେତନଟି ଗରମା ଗରମ ହୋଟେଲରେ ମିଠା କିଣା ହେଲା। ଆଉ ଏଇଠି ମିଠା କିଣା ସରିଗଲା ପରେ ଆମେ ଛୁଆ ବି ତାର ଗୋଟେ ମିଠା ଖାଇଲା। ଏଇଠି ସେ ମିଠା ଖାଇସାରିଲା ପରେ ସିଧା ଯାଇକି ପହଞ୍ଚିଗଲି ମାମୁଁଙ୍କ ଘରେ। ଆଉ ଏଇ ଯେଉଁ ମାମୁଁଙ୍କ ଘରେ ଡେକୋରେସନ୍ ଏକା ସବୁ ହେଇଛି ବାହାଘର ପାଇଁ, ଆଉ ସବୁ ରେଡ଼ି ହେଇଯାଇଥିଲା। ଏଇ ଯେଉଁ ବାଜାବାଲା ଆପଣ ଦେଖୁଛନ୍ତି, ଇଏ ଆମ ସମସ୍ତଙ୍କ ଘର ଗାଁରେ ଅତି ପ୍ରିୟ। ସମସ୍ତଙ୍କ ଘରକୁ ବାଜା ବଜେଇତେ ଯାଆନ୍ତି। ଆଉ ଏଇ ଯେଉଁ ମହାନ ବ୍ୟକ୍ତି ଆପଣ ଦେଖୁଛନ୍ତି ଚାଲୁଛନ୍ତି, ଇଏ ହେଲେ ମୋ ଅଜା। ଅଜା ହେ ଅଜା, ତମେ ମୋର ଅଜା। ତ ଏଇଠି ମୋ ଅଜା ସାଙ୍ଗରେ କିଛି ଫଟୋ ଫଟୋ ଉଠା ହେଲା, କାହିଁକିନା ମୋ ଅଜାଙ୍କର ବୟସ ବହୁତ ହେଇଗଲାଣି। ତାପରେ ଆମେ ରାତି ହେଇଗଲାଣି, ଆଉ ସେତେବେଳକୁ ଆମେ ସମସ୍ତେ ପୁରା ମେକଅପ୍ ନେଇକି ଅଲଗା ଅଲଗା ଗେଟଅପ୍ରେ ପହଞ୍ଚିଗଲେ କନିଆ ପାଖକୁ। ଯେଉଁ ଦିନରେ ଗଲାବେଳକୁ କନିଆ ନଥିଲେ, ସେ ଯାଇଥିଲେ ମେକଅପ୍ ନେବା ପାଇଁ। ତାପରେ ରାତି ହେଲା, ତାଙ୍କ ସହିତ ଦେଖା ମିଳିଲା। ତାପରେ ମଟନ୍ ଚିକେନ୍ ତ ଖାଲି ଉଡ଼ିଲା। ଆଉ ତାପରେ ଖାଇସାରିକି ଏଇଠି ଯେଉଁ ମହାନ ବ୍ୟକ୍ତି ଦେଖୁଛନ୍ତି, ଇଏ ହେଲେ ମୋ ଭାଇ, ମାନେ ତାର ପିଇସିଙ୍କ ପୁଅ ଭାଇ ହବ। ତାପରେ ଏଇଠି ତା ସହିତ ଟିକେ ଫଟୋ ଫଟୋ ଉଠାଗଲା। ଆଉ ସମସ୍ତେ ବହୁତ ସାରା ଲୋକ ଆସିଥିଲେ, ସମସ୍ତଙ୍କ ସହିତ ଫଟୋ ଫଟୋ ଉଠାଗଲା। ତାପରେ ଏଇ ଯେଉଁ ବ୍ୟକ୍ତି ଯାଉଛନ୍ତି, ଇଏ ହେଲେ ମୋ ସାନ ମାଇଁ। ତ ଏମିତି ସମସ୍ତଙ୍କ ସାଙ୍ଗରେ ଦେଖା ଦର୍ଶନ ସରିଗଲା। ତାପରେ ଏଠି ତାଙ୍କ ସାଙ୍ଗସାଥି ସବୁ ଆସିଥିଲେ, ସେମାନେ ତାଙ୍କର କେକ୍ କାଟିଥିଲେ ଆଉ ଭାରି ବଢ଼ିଆ ଲାଗିଲା। ଷ୍ଟେଜ୍ ଉପରେ ଗୋଟେ କେକ୍ କାଟିଲେ ସବୁ ସାଙ୍ଗ ମିଶିକି। ତାପରେ କେକ୍ କଟା ସରିଗଲା ପରେ ପିଲାମାନଙ୍କୁ ସମସ୍ତଙ୍କୁ ଖାଇତେ ଦେଇଥିଲେ, ନିଜେ ବି ସେମାନେ କେକ୍ ଖାଇଥିଲେ, ଆମକୁ ବି ସମସ୍ତଙ୍କୁ କେକ୍ ଖୋଇଥିଲେ। ଆଉ ସେତେବେଳକୁ କେକ୍ ଖାଇବା ପାଇଁ ଇଚ୍ଛା ନଥିଲା। ତାପରେ ଆମେ ସବୁ ଭଉଣୀମାନଙ୍କ ମିଶିକି କ୍ୟାମେରା ବାଲା କହିବା ଅନୁସାରେ ଟିକେ ଡ୍ୟାନ୍ସ ହେଇଗଲା। ତାପରେ ମୁଁ ଚାଲିଲି ଖାଇବା ପାଇଁ ପୁଣି ଆଉଥରେ, କାହିଁକିନା ସେଟା ମୋର ଷ୍ଟାର୍ଟର ଥିଲା ଆଉ ଏଇଟା ମୋର ଡିନର। ତ ଏଇଠି ମଟନ୍, ଚିକେନ୍, ଚିକେନ୍ ଚିଲି, ବିରିୟାନୀ, କଚୁରୀ ଏସବୁ ଖାଇସାରିଲା ପରେ ନାଚ ଆରମ୍ଭ ହେଇଗଲା। ଏପଟକୁ ବର ବି ଆସିଯାଇଥିଲା ଆଉ ଫୁଲ୍ ଦମ୍ରେ ଆମେ ଏନ୍ଜୟ କରୁଥିଲୁ। ତାପରେ ବର ଆସିକି ଦୁଆର ମୁହଁରେ ପହଞ୍ଚିଗଲା ପରେ ଏଇଠି ପଥୁବର୍ଣ୍ଣର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା, ଯୋଉଟାକି ନନା ପୂଜା କରନ୍ତି। ଆଉ ତାପରେ ମାନେ ବରଙ୍କୁ ଭିତରକୁ ନିଆଯାଏ। ଆଉ ଏଇଠି ତାଙ୍କର ପଥୁବରଣ ସରିଗଲା ପରେ ପୁରା ଡାଇରେକ୍ଟ ତ ଷ୍ଟେଜରେ ବସନ୍ତି। ତାପରେ ତ ବାହାଘର ଆରମ୍ଭ ହୁଏ। ଏଇଟା ତ ଓଡ଼ିଆ ଘରରେ ପରମ୍ପରା ଏଇଆ। ତ ତା ଭିତରେ ଆମେ କିଛି ତା ମାନେ ବର ଆସିବା ପୂର୍ବରୁ ବହୁତ ସାରା ଫଟୋ ସୁଟ୍ ହେଇଥିଲା, ଯୋଉଟା ଆପଣଙ୍କ ପାଖରେ ସେୟାର କରିଛି। ତ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ। ରହୁଛି।